ବିଜେପି ରାଲିରୁ ଫେରାର ଅପରାଧୀ ଗିରଫ ଅଭିଯୁକ୍ତ ପାପୁନିଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୁଲିସ ସେ କେବିଏନ୍ ଗ୍ୟାଙ୍ଗ ସହ ବେଶୀ 4 ବର୍ଷ ତଳେ ଜଣେ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିବାର ଅଭିଯୋଗ ରହିଥିଲା ବ୍ୟକ୍ତି ଜଣଙ୍କ ଦାଦାବଟି ନ ଦେବାରୁ ପାପୁନି ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଏନିକି ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଥିଲା ଗତକାଲି ବିଜେପିର ଘେରାଉ ରାଲିରେ ସାମିଲ ଥିଲା ଅଭିଯୁକ୍ତ ପାପୁନି ରାଲିରେ ପୋଲିସକୁ ଦେଖି ଚମ୍ପଟ ମାରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ତାକୁ କାବୁ କରିଥିଲା ଗତ 13/2/2021 ସେ ମ୍ୟାଣ୍ଡେଲରେ ଗୋଟେ ଆସଲ୍ଟ କେସ୍ ହେଇଥିଲା ଆମର କମ୍ପ୍ଲେନାଣ୍ଟ ମହେନ୍ଦ୍ର ପ୍ରସାଦ ରିପୋର୍ଟ କରିଥିଲେ କି ତାଙ୍କର ପୁଅ ଆର୍ଯ୍ୟ ବେଦାନ୍ତଙ୍କ ଉପରେ କିଛି ସିକ୍ୟୁରିଟି ବାଉନ୍ସର ଆସଲ୍ଟ କରିଥିଲା ଆଉ ସବସିକ୍ୱେଣ୍ଟଲି ପୋଲିସ ଇନ୍ଭେଷ୍ଟିଗେସନରେ ଯିଏ ତାର ମାଷ୍ଟର ମାଇଣ୍ଡ ଯିଏ ପଦିଆ ସାହୁ ସେ ଆରେଷ୍ଟ ହେଇଥିଲେ ତାଙ୍କୁ ଛାଡ଼ି ଆଉ 2 ଜଣ ବାଉନ୍ସର ସୁମନ ବାରିକ ଆଉ ବାଦଲ ସାହୁ ସେ କେସ୍ରେ ଆରେଷ୍ଟ ହେଇଥିଲେ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଥିଲେ ଆଉ ସେଇ ଘଟଣା ଘଟେଇକି ପୋଲିସ ଖୋଜୁଥିଲେ ବି ମଧ୍ୟ ତାକୁ ପାଇପାରୁନଥିଲେ ଶୁଭମ ନାୟକ ଆଲିଆସ୍ ପାପୁନି କେନ୍ଦ୍ରାପଲ୍ଲୀର ଗୋଟେ ପିଲାଟେ ଆଉ ତାକୁ ଗତକାଲି ପୋଲିସ ଆରେଷ୍ଟ କରିବାରେ ସକ୍ଷମ ହେଇଛି ଆଉ ସେଇ ତାଙ୍କର ଇନଫର୍ମେସନ୍ ଆଧାରରେ ତାଙ୍କର ଆଉ ଜଣେ ଆସୋସିଏଟ୍ ମଧ୍ୟ ଯାହାର ନାଁ ଅଛି ଚିଣ୍ଟୁ ନାୟକ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି ବିଜେପି ରାଲିରୁ ଫେରାର ଅପରାଧୀ ଗିରଫ ଅଭିଯୁକ୍ତ ପାପୁନିଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୁଲିସ ସେ କେବିଏନ୍ ଗ୍ୟାଙ୍ଗ ସହ ବେଶୀ 4 ବର୍ଷ ତଳେ ଜଣେ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିବାର ଅଭିଯୋଗ ରହିଥିଲା ବ୍ୟକ୍ତି ଜଣଙ୍କ ଦାଦାବଟି ନ ଦେବାରୁ ପାପୁନି ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଏନିକି ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଥିଲା ଗତକାଲି ବିଜେପିର ଘେରାଉ ରାଲିରେ ସାମିଲ ଥିଲା ଅଭିଯୁକ୍ତ ପାପୁନି ରାଲିରେ ପୋଲିସକୁ ଦେଖି ଚମ୍ପଟ ମାରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ତାକୁ କାବୁ କରିଥିଲା ଗତ 13/2021 ସେ ମ୍ୟାଣ୍ଡେଲରେ ଗୋଟେ ଆସଲ୍ଟ କେସ୍ ହେଇଥିଲା ଆମର କମ୍ପ୍ଲେନାଣ୍ଟ ମହେନ୍ଦ୍ର ପ୍ରସାଦ ରିପୋର୍ଟ କରିଥିଲେ କି ତାଙ୍କର ପୁଅ ଆର୍ଯ୍ୟ ବେଦାନ୍ତଙ୍କ ଉପରେ କିଛି ସିକ୍ୟୁରିଟି ବାଉନ୍ସର ଆସଲ୍ଟ କରିଥିଲା ଆଉ ସବସିକ୍ୱେଣ୍ଟଲି ପୋଲିସ ଇନ୍ଭେଷ୍ଟିଗେସନରେ ଯିଏ ତାର ମାଷ୍ଟର ମାଇଣ୍ଡ ଯିଏ ପଦିଆ ସାହୁ ସେ ଆରେଷ୍ଟ ହେଇଥିଲେ ତାଙ୍କୁ ଛାଡ଼ି ଆଉ 2 ଜଣ ବାଉନ୍ସର ସୁମନ ବାରିକ ଆଉ ବାଦଲ ସାହୁ ସେ କେସ୍ରେ ଆରେଷ୍ଟ ହେଇଥିଲେ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଥିଲେ ଆଉ ସେଇ ଘଟଣା ଘଟେଇକି ପୋଲିସ ଖୋଜୁଥିଲେ ବି ମଧ୍ୟ ତାକୁ ପାଇପାରୁନଥିଲେ ଶୁଭମ ନାୟକ ଆଲିଆସ୍ ପାପୁନି କେନ୍ଦ୍ରାପଲ୍ଲୀର ଗୋଟେ ପିଲାଟେ ଆଉ ତାକୁ ଗତକାଲି ପୋଲିସ ଆରେଷ୍ଟ କରିବାରେ ସକ୍ଷମ ହେଇଛି ଆଉ ସେଇ ତାଙ୍କର ଇନଫର୍ମେସନ୍ ଆଧାରରେ ତାଙ୍କର ଆଉ ଜଣେ ଆସୋସିଏଟ୍ ମଧ୍ୟ ଯାହାର ନାଁ ଅଛି ଚିଣ୍ଟୁ ନାୟକ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି ବିଜେପି ରାଲିରୁ ଫେରାର ଅପରାଧୀ ଗିରଫ ଅଭିଯୁକ୍ତ ପାପୁନିଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୁଲିସ ସେ କେବିଏନ୍ ଗ୍ୟାଙ୍ଗ ସହ ବେଶୀ 4 ବର୍ଷ ତଳେ ଜଣେ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିବାର ଅଭିଯୋଗ ରହିଥିଲା ବ୍ୟକ୍ତି ଜଣଙ୍କ ଦାଦାବଟି ନ ଦେବାରୁ ପାପୁନି ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଏନିକି ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଥିଲା ଗତକାଲି ବିଜେପିର ଘେରାଉ ରାଲିରେ ସାମିଲ ଥିଲା ଅଭିଯୁକ୍ତ ପାପୁନି ରାଲିରେ ପୋଲିସକୁ ଦେଖି ଚମ୍ପଟ ମାରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ତାକୁ କାବୁ କରିଥିଲା ଗତ 13/2021 ସେ ମ୍ୟାଣ୍ଡେଲରେ ଗୋଟେ ଆସଲ୍ଟ କେସ୍ ହେଇଥିଲା ଆମର କମ୍ପ୍ଲେନାଣ୍ଟ ମହେନ୍ଦ୍ର ପ୍ରସାଦ ରିପୋର୍ଟ କରିଥିଲେ କି ତାଙ୍କର ପୁଅ ଆର୍ଯ୍ୟ ବେଦାନ୍ତଙ୍କ ଉପରେ କିଛି ସିକ୍ୟୁରିଟି ବାଉନ୍ସର ଆସଲ୍ଟ କରିଥିଲେ ଆଉ ସବସିକ୍ୱେଣ୍ଟଲି ପୋଲିସ ଇନ୍ଭେଷ୍ଟିଗେସନରେ ଯିଏ ତାର ମାଷ୍ଟର ମାଇଣ୍ଡ ଯିଏ ପଦିଆ ସାହୁ ସେ ଆରେଷ୍ଟ ହେଇଥିଲେ ତାଙ୍କୁ ଛାଡ଼ି ଆଉ 2 ଜଣ ବାଉନ୍ସର ସୁମନ ବାରିକ ଆଉ ବାଦଲ ସାହୁ ସେ କେସ୍ରେ ଆରେଷ୍ଟ ହେଇଥିଲେ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଥିଲେ ଆଉ ସେଇ ଘଟଣା ଘଟେଇକି ପୋଲିସ ଖୋଜୁଥିଲେ ବି ମଧ୍ୟ ତାକୁ ପାଇପାରୁନଥିଲେ ଶୁଭମ ନାୟକ ଆଲିଆସ୍ ପାପୁନି କେନ୍ଦ୍ରାପଲ୍ଲୀର ଗୋଟେ ପିଲାଟେ ଆଉ ତାକୁ ଗତକାଲି ପୋଲିସ ଆରେଷ୍ଟ କରିବାରେ ସକ୍ଷମ ହେଇଛି ଆଉ ସେଇ ତାଙ୍କର ଇନଫର୍ମେସନ୍ ଆଧାରରେ ତାଙ୍କର ଆଉ ଜଣେ ଆସୋସିଏଟ୍ ମଧ୍ୟ ଯାହାର ନାଁ ଅଛି ଚିଣ୍ଟୁ ନାୟକ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି ଖବର ସହ ଅପଡେଟ୍ ରହିବା ପାଇଁ ଜିଓଡ଼ିଶା ନ୍ୟୁଜ୍ କୁ ସବସ୍କ୍ରାଇବ୍ କରନ୍ତୁ।